नमो भगवते वासुदेवाय, ओम नमो भगवते गुरुदेवाय, ओम नमो भगवते शिशुअनंताय, कृष्णाय वासुदेवाय, देवकीनंदनाय च नंदगोपकुमाराय गोविंदाय नमो नमः। पंकजनाभाय नमः पंकजमालिने, नमः पंकजनेत्राय, नमस्ते पंकजाओ। विपदा संतु न शश्वत तत्र तत्र जगद्गुरु, भवतो दर्शनं यतस्यात् अपूर्ण भवदर्शनं, अपूर्ण भवदर्शनं। हरे कृष्ण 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 हरे हरे, हरे राम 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 हरे हरे, हरे कृष्ण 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 हरे हरे, हरे राम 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 हरे हरे, हरे कृष्ण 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 हरे हरे, हरे राधे राम राम हरे हरे, हरे कृष्ण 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 हरे हरे, हरे राम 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 हरे हरे, हरे कृष्ण राधे राधे, कृष्ण कृष्ण हरे हरे, राधे हरे राम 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 हरे हरे, हरे कृष्ण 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 हरे हरे, हरे राम राधे राधे, राम राम हरे हरे, हरे कृष्ण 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 हरे हरे, हरे राम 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 हरे हरे, हरे कृष्ण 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 हरे हरे, हरे राम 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 हरे हरे। परमाराध्य परम प्रेममय चिन्मय चिदिगन चिदानंद रूपी प्रातस्मरणीय गुरुदेव विश्व प्रेमी बलियांकर अभय चरणारविंदरे ए सेवक प्रणाम निवेदन करुछि। जगतर नाथ बड़ ठाकुर को ए सेवक प्रणाम निवेदन करुछि। तुलसी स केन्द्रापड़ार तुलसी स बलदेव जीव को ए सेवक प्रणाम निवेदन करुछि। एवं कुजंगरे सुभद्रांकर क्षेत्र बारिपदार मध्य सुभद्रांकर क्षेत्र रही सेठी मध्य सुभद्रा को माँ रूप से प्रणाम निवेदन करुच्ची। आउ से प्रभु सुदर्शन को मध्य प्रणाम निवेदन करुच्ची। समस्त सद्गुरुदेव मान को गुरुदेव स्वरूप प्रणाम निवेदन करुच्ची। एवं अगणित श्रोता बंधु मान को ए पुत्र प्रणाम निवेदन करुच्ची। प्रतिदिन सकाळ छटा जिते बाजि जाए से आम समस्त एकत्रित हो जाऊ।
आज भी आम एकत्रित होचे, आज भी आम से भाव भागवत कथा को श्रवण करुचे, जो भाव भागवत कथार पारिवारिक भाव कथा भगवान प्रति भाव कथा जदि मो पर भावपूर्ण न परिवार भितरे जंजाल जी सड़ सड़ मनीषटी होतुबो से भावरे भागवत कथा सुनिबो किबोली भगवान डाकिबो किबोली तेणु करी आमे भावरे भागवत कथा द्वारा भागवत जेउ धारारे कहिथिने आम परिवार गठन करिबा सेइ धारार कथा आपण मानके सेवक कहुछि जीवन पई जो कथा को आमे वर्तमान संग्रह करुचे से कथार मूल्य निहाती भाव आम सांगरे रहिबो दुर्लभ नर कले बर नरक निस्तारण द्वार दुर्लभ नर कले बर नरक निस्तारण द्वार ये जो जीवन रे दुर्लभ मनुष्य टिको पाइचे जन्म पाइचे काहेकि ना नरक निस्तारण द्वार जो जन्म जन्मांतर जो जंत्रणा भय ये ठारु दूरे रही नरक निस्तारण द्वारा ये निस्तार पाइबा पाई आम कौन करुचे यही भावधारा को नहीं आम चलुचे नर देह नुहे विलास भूई नर तनु हरि भजन पाई भोग विलास रे पड़ी जाए कि सबुर आवश्यकता अच्छी सत किंतु ये भोग विलास रे पड़ी आम प्रभुंकर नाम प्रभुंकर कीर्तन प्रभुंकर गुण गान आम सबकि भूली जाऊे भूली गले केमी हम भूली गले सब कथा हम आम को न भूल कि आम को बारंबार बारंबार तांकर नाम को तमर कथामृत को श्रवण करार अच्छी स्मरण करिबार अछि मनन करिबार अछि कीर्तन करिबार अछि तेबे जाई कि आम जीवन रे ए मनुष्य जीवन सार्थक हव त प्रिय सज्जन माने आपण माने प्रतिदिन ए कथा को श्रवण करुचुंदि माने आपण माने जीवन रो सार्थकता को उपलब्धि करुचुंदि एटी भागवत गोटे पद रे कहुचुंदि भगवान कृष्ण आज बाल्यलीला करुछंती सुदामा सुबल सखा माने समस्त तंगु सहयोग करुछंती श्रद्धा स्नेह करुछंती आपण जत्ते बड़ हेथंग ना काईकी आपण को ब्लड प्रेशर डायबिटीज अनेक रोग अछि आपण आपणक स्कूल करियर रो आपणकर पिला बेलर सांग पिला मानु दी भेट करंतु ସେଇଭଳି ସାଙ୍ଗ ପିଲାମାନଙ୍କୁ ଭେଟ କରି ଟିକିଏ ଆନନ୍ଦରେ ଦେଖନ୍ତୁ କଥା ହୁଅନ୍ତୁ ଫାଙ୍କା ମନରେ କଥା ହୁଅନ୍ତୁ ଆମେ କ'ଣ କରୁଛେ ଆମେ ଭାବି ଦେଉଛେ ମୁଁ ଜଣେ କଲେକ୍ଟର ହେଇଗଲିଣି ମୁଁ ଜଣେ ଓଏସ୍ ହେଇଗଲିଣି ମୁଁ ଜଣେ ବଡ଼ କମ୍ପାନୀରେ ଆଇଟିରେ ଚାକିରି କରିଛି ମୋର ଦରମା ଲକ୍ଷେ କି କହୁଛି ମୋର ଦରମା 1.5 ଲକ୍ଷ ମୁଁ ଆଜି କୋଟିପତି ହେଇଗଲିଣି ମୁଁ ଆଜି ବାପା ହେଇଗଲିଣି ମୁଁ ଆଜି ମା ହେଇଗଲିଣି ମୁଁ ଆଜି ଏଇଭଳି ଭାବରେ ଏତେ ବଡ଼ ଆସନରେ ଅଛି ଆମେ ମୁଁ ଏତେ ବଡ଼ ହେଇଗଲି ମୁଁ ବଡ଼ ହେଇଗଲିଣି ଭାବି ଦେଉଛେ କେବେ ହେଲେ ଆମର ପିଲାବେଳର କଥାକୁ ଚିନ୍ତନ କରୁନି ପିଲାବେଳରେ ଆମେ କ'ଣ କରୁଥିଲେ ମନ ହେଲା ଯେଉଁଠି ପାରେ ସେଠି ବସି ଯାଇକି ଆମେ ଖାଇଦେଉଥିଲେ ଖୋଲା ମନରେ ହସୁଥିଲେ ବିନା ସଙ୍କୋଚରେ ହସୁଥିଲେ କରେ ହସୁଥିଲେ ଆମେ ଏସବୁ କଥାକୁ ଭୁଲି ଯାଉଛେ ଆମେ ଆଗକୁ ଆଗକୁ ଭାବୁଛେ ଆମେ ବଡ଼ ହେଇଗଲୁଣି ବଡ଼ ହେଇଗଲୁଣି ଭାବୁଛେ ଆପଣମାନେ ଯେତେ ପିଲାଦିନର କଥାକୁ ମନେ ପକାଇବେ କିଛି ସମୟ ଆପଣ ନିଜ ପାଇଁ ଦେବେ ପିଲାଳିଆ ଆମି ହେଇକି ନିଜ ପାଇଁ ଖାଇଦେବେ କିଛି ଖାଇଦେବେ କିଛି ବସି ପଡ଼ିବେ ଟିକେ ମନ ଖୋଲା କଥା ହେଇଯିବେ ତେବେ ଆପଣଙ୍କର ମୁହଁରେ କେବଳ ହସ ହାସ ଆସିବ ପ୍ରେମ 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 ରହିବେ ପ୍ରେମ ରହିବେ ଆନନ୍ଦ ରହିବେ ମନକୁ ସବୁବେଳେ ପ୍ରେମ ରଖିବାକୁ ପଡ଼ିବ ନହେଲେ ହବନି ହବ କେମିତି ମନକୁ ପ୍ରେମ ରଖିବାର ଅଛି ମନକୁ ଆନନ୍ଦପୂର୍ଣ୍ଣ କରିବାର ଅଛି ମନକୁ ଭାବପୂର୍ଣ୍ଣ କରିବାର ଅଛି
ତେଣୁ ପ୍ରିୟ ସଜ୍ଜନ, ଭାଗବତ କହୁଛନ୍ତି ଆଜି କୃଷ୍ଣ ବାଲ୍ୟଲୀଳାକୁ ଆଜି କେମିତି ଆମ ଆଗରେ ସମର୍ପଣ କରୁଛନ୍ତି। ଶୁକଦେବ କହୁଛନ୍ତି, ହେ ରାଜନ, ହେ ରାଜା ପରିଗୀତ, ତୁମେ ବର୍ତ୍ତମାନ ରାଜା ହେଇଥିଲେ ମଧ୍ୟ ଗୋଟେ ଆସନରେ, ସିଂହାସନରେ ବସିନ, ଗୋଟେ ସାଧାରଣ ଆସନରେ ବସିଛ। ନିଜକୁ ବଡ଼ ବୋଲି ଭାବୁନ, ଅତ୍ୟନ୍ତ ନମ୍ର ଭାବରେ କଥାମୃତ ଶ୍ରବଣ କରୁଛ ବୋଲି ତୁମେ ଆନନ୍ଦ ପାଉଛ। ସେବକ ଯୁଆଡ଼େ ଯାଇଛି, ସବୁଆଡ଼େ ଯେଉଁଠି ଯେଉଁଠି ଓଡ଼ିଶାର, ଓଡ଼ିଶା ବାହାରେ ମଧ୍ୟ ଭାଗବତ କଥା କହିବା ପାଇଁ ଯାଇଛି, କେଉଁଠି ଯୋଗ ଶିଖିବା ପାଇଁ ଯାଇଛି। ତ ନିଶ୍ଚିତ ଭାବେ ତ ମୋତେ ତ ଷ୍ଟେଜ୍ ଉପରେ ଯାଇ କହିବା ପାଇଁ ପଡ଼ିବ। ବେଳେବେଳେ ମୁଁ ବି କ'ଣ କରେ, ମୋତେ ଷ୍ଟେଜ୍ରେ ଡାକିଲେ ମଧ୍ୟ ମୁଁ ଯାଇକି ଆଗରେ ଯାଇକି ଷ୍ଟେଜ୍ରେ ନ ବସିକି, ଆଗରେ ଯାଇକି ଯଦି କଥା ନଥାଏ, ମୁଁ ଆଗରେ ବସିକି ଶ୍ରୋତା ହେଇକି ବସି ଶୁଣେ। ଶ୍ରୋତା ହେଇକି ଶୁଣିବାର ଗୋଟେ ଆନନ୍ଦ, ଗୋଟେ ସ୍ୱତନ୍ତ୍ର, ସେ ଆନନ୍ଦ ବହୁତ ସ୍ୱତନ୍ତ୍ର। ତେଣୁ ଏଠି ଶ୍ରୋତା ହେଇକି ଶୁଣୁଛନ୍ତି କି ରାଜା ପରିଗୀତ ଶ୍ରୋତା ହେଇକି ଶୁଣୁଛନ୍ତି। ତମେ ଥରେ ସାଧାରଣ ଭାବରେ ବସିବ, ମୋତେ VVIP ଆସନ ଦିଆହେବ, ମୁଁ ଏମିତି ଗଲେ ଏମିତି ହେବ, ନା ନା, ତମେ ଆନନ୍ଦ ପ୍ରେମର ଟିକେ ମଜିଯିବ। ଶୁଣ ରାଜନ କୃଷ୍ଣ କଥା, ଜେଣେ ଖଣ୍ଡିବ ଭବ ବ୍ୟଥା। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ। ରଜନୀ ହୋଇଲା ପ୍ରଭାତ, ବନେ ଚଳିଲେ ଗୋପୀନାଥ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ। ଶୁଣ ଟିକେ ଗୋଟେ କଥା, ହେ ରାଜନ, ତୁମେ ଏଇ କଥାକୁ ଶୁଣ, ଏ କୃଷ୍ଣଙ୍କର କଥା ଶୁଣ। ଯଦି କୃଷ୍ଣଙ୍କର କଥା ଶୁଣିବ, ଖଣ୍ଡିବ ଭବ ବ୍ୟଥା। ବ୍ୟଥା ଅନେକ ଅଛି, କିନ୍ତୁ ଭବ ବ୍ୟଥା ଯେଉଁଟା, ଏ କାହାକୁ ଦେଖେଇ ପାରନ୍ତିନି, କେବଳ କବାଟ କଣରେ କାନ୍ଦନ୍ତି। ନା ମେଡ଼ିସିନ୍ରେ ଭଲ ହେବ, ନା ଧନ ଥିଲେ ଭଲ ହେବ, ନା ରତ୍ନ ଥିଲେ ଭଲ ହେବ, ନା ଆତ୍ମୀୟ ସ୍ୱଜନ ଥିଲେ ଭଲ ହେବ। ସେ ଭବ ବ୍ୟଥାକୁ କାଟିବା ପାଇଁ ହେଲେ କେବଳ ପ୍ରଭୁଙ୍କର ନାମ, ପ୍ରଭୁଙ୍କର ଗୁଣ କୀର୍ତ୍ତନର ଆବଶ୍ୟକତା ଅଛି। ରଜନୀ ହୋଇଲା ପ୍ରଭାତ, ବନେ ଚଳିଲେ ଗୋପୀନାଥ। ଦେଖନ୍ତୁ, ଆମେ ପ୍ରତିଦିନ ଗୋଟେ ଗୋଟେ ଅସୁରଙ୍କୁ, ମାନେ ଅନ୍ୟାୟୀ ଲୋକମାନଙ୍କୁ ମାରିବାକୁ ତାଙ୍କୁ ପଡ଼ୁଛି, ତାଙ୍କ ଭୁଲକୁ ଦର୍ଶାଇ ତାଙ୍କୁ ମାରିବା ପାଇଁ ପଡ଼ୁଛି। ଏଠି ଆମକୁ କ'ଣ ଶିକ୍ଷା ମିଳିଲା? ଭଗବାନ ପ୍ରତିଦିନ ଯାଉଛନ୍ତି ଗୋଚାରଣ କରିବା ପାଇଁ ଯାଉଛନ୍ତି। ନିତ୍ୟ ନୈମିତ୍ୟ ଜୀବନରେ ଆମେ କିଛି ନା କିଛି ଉତ୍ତମ କାର୍ଯ୍ୟ କରିବା ଉଚିତ। ଗୋପ ଗୋବସା ସଙ୍ଗେ ଘେନି, ସୁସ୍ୱରେ କଲେ ବେଣୁ ଧ୍ୱନି। ଭଗବାନ ବଂଶୀ ଧରିଛନ୍ତି, ସେ ବଂଶୀର ସ୍ୱନରେ, ବଂଶୀର ଶବ୍ଦ, ବଂଶୀର ସ୍ୱର ଯାହା କାନକୁ ଶୁଭୁଛି, ସମସ୍ତେ ଅଟକି ଯାଉଛନ୍ତି। ଏ ବଂଶୀର ଭାବ, ବଂଶୀର ପ୍ରେମ, ସେଇ ବଂଶୀର ଭାବରେ ପଶୁପକ୍ଷୀମାନେ ମଧ୍ୟ ସ୍ତମ୍ଭୀଭୂତ ହେଇଯାଉଥିଲେ। ବ୍ରଜ କାମିନୀମାନେ ମଧ୍ୟ ରହିଯାଉଥିଲେ ପାଣି ନେବା ବେଳେ। ବଡ଼ ବଡ଼ ପଥର ମାନେ କାଳେ ତରଳି ଯାଉଥିଲେ। ପାଷାଣ ତରଳମ ପଶୂନ୍ୟ କବଳମ, ପାଷାଣ ତରଳ ମାନେ ତମେ ପଥର ତଳି ଯାଉଛି, ନା ନା ନା, ପଥର ହୃଦୟ ଭଳି, ତ ହୃଦୟଟା ପଥର ନା କ'ଣ ଭାଇ, ପଥର ଭଳି ହୃଦୟ ମଣିଷମାନଙ୍କର ହୃଦୟଟା ମଧ୍ୟ ତରଳି ଯାଉଥିଲା। ଜଳ ଭିତରେ ଯେଉଁମାନେ ଥିଲେ ସେମାନେ ମଧ୍ୟ ନୀରବ ରହିକି ଟିକେ ଶୁଣୁଥିଲେ, କଳ କଳ ନାଦ ମଧ୍ୟ ବନ୍ଦ ହେଇଯାଉଥିଲା। କିନ୍ତୁ ତା ଭିତରେ ଆପଣ ଯେତେ ଯାହା କରନ୍ତୁ, ତା ଭିତରେ ଏମିତି କିଛି କିଛି ଥାଆନ୍ତି ଯେଉଁମାନେ ସବୁବେଳେ ଚାହାନ୍ତି ସମାଜର ଅହିତ କରିବା ପାଇଁ। ଭାଗବତ କହିଲେ,
ଗୋପାଳେ ବନୁ ପୁଷ୍ପ ତୋଳି କାଳେନ୍ଦୀ ହ୍ରଦେ ଯାଇ ମିଳି ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ କିରେ କଦମ୍ବ ତରୁ ବନ ଦେଖି ବାଳକେ ତୋଷ ମନ ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ଦୁଃଖେ ଉଠିଲେ ଧାତିକାରେ ଗାଈ ତରାନ୍ତି ନଦୀ ତୀରେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ ବୃକ୍ଷ ତଳେ ରହି ବୁଲନ୍ତି ହ୍ରଦ କୁଅ ନାହିଁ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ନିର୍ମଳ ଚିତ୍ତଳ ଗଭୀର ଇତେ ଦୂଷିତ ପୁଣ୍ୟ ନୀର ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଇଏ ଜଳେ କାଳିଅ ନଥିବ ଜଳ ପିଅନ୍ତୁ ସର୍ବଜୀବ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଅତି ଶିଖର ଡାଳି ଯାଇ ହଲାନ୍ତି ଜଳ କୁଅ ନାହିଁ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଏଇ କଥା ସବୁ ଶୁଣିବା ପରେ ପରୀକ୍ଷଙ୍କର ପରୀକ୍ଷିତଙ୍କର ମନ ଆଣିଦେ ହେଲା କହିଲା କ'ଣ ହେଲା ପ୍ରଭୁ ଏଇ କଥା କହିଲେ କୃଷ୍ଣ କହୁଛନ୍ତି ଯେ ଆରେ ଏଇଟା ଇଏ ହେଉଛି ପବିତ୍ର ଜଳ ଇଏ କାଳନ୍ଦୀ ହ୍ରଦ ହେଉଛି ପବିତ୍ର ହ୍ରଦ ଇଏ ଜଳ ହେଉଛି ମଧୁର ଜଳ ତୁମେମାନେ ପିଅ କିଛି ହେବନି ତୁମର ଓ ଅନେକ କାଳ ଜଳ ଥିଲା କୃଷ୍ଣ କି ଅପରାଧ କଲା ହରିର ମହିମା ଆଶେଷ ସଂସାର ହିତେ ପରବକ୍ରାସ ମାୟା ମନୁଷ୍ୟ ଅବତାର ଗୁପ୍ତ ରହି ନନ୍ଦଘର ଇଏ ମାୟା ମନୁଷ୍ୟ ରୂପକୁ ଧାରଣ କରିକି ଯେଉଁ କୃଷ୍ଣ ଆସିଛନ୍ତି ଇଏ ଗୁପ୍ତର ଅବତାର ଗ୍ରହଣ କରିଛନ୍ତି ତୁମେ ଯେତେବେଳେ ଯାହା କହିଲେ କ'ଣ ହେଇଯିବ ସେ ଗୁପ୍ତର ଅବତାର ଧାରଣ କରି ଆସିଥିବା କୃଷ୍ଣ ଆଜି କ'ଣ କରୁଛନ୍ତି ତାର ଚରିତ ଯେବା ଶୁଣି ଅମୃତ ରସମୟ ବାଣୀ ଭଗବାନ କୃଷ୍ଣଙ୍କର କଥା ଶୁଣିବା ପରେ ରାଜା ପରୀକ୍ଷିତ ଆଜି ତାଙ୍କ ଗୁରୁଙ୍କ ପାଖରେ ଶୁକଦେବଙ୍କ ପାଖରେ କହୁଛନ୍ତି ଆହା କି ମଧୁମୟ କଥା କି ଆନନ୍ଦମୟ କଥା ମୁଁ ଏତେ କଥା ମୁଁ ଜୀବନରେ ଅନେକ କଥା ଜାଣିଛି କିନ୍ତୁ ଏମିତି କଥା ଜାଣିନଥିଲି ଯେଉଁ କଥା ହେଉଛି ହରିର ମହିମା ଅଶେଷ ସଂସାର ହିତ ପ୍ରକାଶ ଇଏ ହରିର ମହିମା ତାଙ୍କର ଲୀଳା ହେଉଛି ସଂସାରର ହିତ ପାଇଁ ସାଧବ ଜନଙ୍କର ମତେ କେ ଛାଡ଼ି ପାରିବ ତା ଜିତେ ଆଜି ବ୍ୟାସଦେବଙ୍କର ପୁତ୍ର ଶୁକଦେବ ମଧ୍ୟ କହୁଛନ୍ତି କହିଲେ ଯେ ସାଧକ ମାନଙ୍କର ଚିତ୍ତ ଇଏ କଥା କେମିତି ଛାଡ଼ିବ କହିଲେ କେମିତି ଛାଡ଼ିବ ଛାଡ଼ି ପାରିବ ନାହିଁ ଜାଣିଛ ହେ ପରିଗୀତ ସିଏ କାହିଁକି ଏ ସଂସାରକୁ ଆସିଛନ୍ତି ଦୁଷ୍ଟ ନିବାରି ସନ୍ଥ ପାଳି ଦୟା ସାଗର କନମାଳି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ କାଳିଅ ବିଶେ ଜଳନାଥ ଜନ୍ତୁଏ ନ କରନ୍ତି ଗ୍ରାତ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗରଳ ଯୋଗେ ଜଳ ବାଏ ପକ୍ଷୀରେ ନ ଉଡ଼ନ୍ତି ଭୟେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଇଏ ଏତେ ଦୁଷ୍ଟ ଥିଲା ଯେ ତା ଭିତରେ ଗୋଟେ ବଡ଼ ସର୍ପଟିଏ ଥିଲା ଦୁଷ୍ଟ ନିବାରି ସନ୍ଥପାଳି ଦୟା ସାଗର ବନମାଳି ଦୁଷ୍ଟକୁ ନିବାରଣ କରିବେ ଇଏ ଗୋଟିଏ ସର୍ପ ପାଇଁ ସେ କାଳନ୍ଦୀ ହ୍ରଦରେ ଗୋଟିଏ ସର୍ପଟିଏ ଅଛି ଯେଉଁ ସର୍ପକୁ ନେଇକି ସମସ୍ତେ ଜୀବଜନ୍ତୁମାନେ ମଧ୍ୟ ସେଠି ପାଣି ପିଇବା ପାଇଁ ଯାଆନ୍ତିନି କିମ୍ବା ପକ୍ଷୀମାନେ ମଧ୍ୟ ଉଡ଼ି ଉଡ଼ିକି ସେପଟେ ଦେଇ ଯାଆନ୍ତିନି କାରଣ ସେ ପୋଖରୀରେ କେବଳ ଗରଳ ବିଷ କେବଳ ତା'ର ଯେତେ ବିଷ ଥିଲା ସବୁ କେବଳ ବିଷ ଛାଡ଼ୁଥାଏ ସିଏ ତ ରହିଥାନ୍ତେ ରହିଥାନ୍ତେ ନା ସିଏ କାହାକୁ ରଖିବେନି ହଇରାଣ କରିବେ ଇଏ କିଛି ସଂସାର ମଧ୍ୟ ଏମିତି ମନୁଷ୍ୟ ଅଛନ୍ତି ସେମାନେ ନିଜେ ଶାନ୍ତିରେ ବଞ୍ଚିବେନି କି ଅନ୍ୟକୁ ଶାନ୍ତିରେ ବଞ୍ଚିବେନି ସେମାନେ ସବୁବେଳେ ପ୍ରଚେଷ୍ଟା କରିବେ କେମିତି ଆମେ ଅନ୍ୟକୁ ହଇରାଣ କରିବୁ ଆନନ୍ଦେ ବାହାସ୍ଫୋଟ ମାରି କଦମ୍ବ ଡାଳ କରେ ଧରି ଜଳେ ପଡ଼ିଲେ କୃଷ୍ଣ ନାହିଁ ଦେବେ ଦେଖନ୍ତି ସ୍ୱର୍ଗରେ
ଏଠି ଭଲ କାମ ଯେତେବେଳେ ତୁମେ କରିବ ଦେବତାମାନେ ମଧ୍ୟ ଦେଖିବେ। ଏହାର ଅର୍ଥ ମାନେ କ'ଣ ନା, ଆମ ଜୀବନରେ ଆମେ ସମସ୍ତେ ଭଲ କାମ କରିବା, ଦେବତାମାନେ ଦେଖିବେ। ଦେବତାମାନେ କିଏ ଦେଖିବେ? ସୂର୍ଯ୍ୟଦେବ ଦେଖିବେ, ରାତି ଦେଲେ ଚନ୍ଦ୍ରଦେବ ଦେଖିବେ, ଆଉ କିଏ ଦେଖିବେ? ବାୟୁ ଦେବତା, ଚତୁର୍ପାର୍ଶ୍ୱରେ ବାୟୁ ଅଛନ୍ତି, ବାୟୁ ଦେବତା ଦେଖିବେ। ଆଉ କିଏ ଦେଖିବେ? ପୃଥିବୀ ଧରିତ୍ରୀ ମାତା, ସିଏ ବି ଦେଖିବେ। ଇଏ ପ୍ରକୃତି, ଇଏ ପ୍ରକୃତି ସବୁବେଳେ ତମ ସହିତ ଅଛି। ତମେ ଭଲ କାମ କରୁଛ ମାନେ ତମ ସହିତ ଅଛି। ଇଏ ସଂସାରରେ ବିଘଟନ ଆସିବ, ସଂସାରରେ ସବୁବେଳେ ପରିବର୍ତ୍ତନ ଆସିବ, କିନ୍ତୁ ପ୍ରକୃତି ପରିବର୍ତ୍ତନ ହେବନି। ପ୍ରକୃତି ଯେତେବେଳେ ପରିବର୍ତ୍ତନ ହେବ, ସେତେବେଳେ ଯୁଗର ପୁଣି ଆଉ ଗୋଟେ ଯୁଗର ପ୍ରାରମ୍ଭ ହେବ। ତେଣୁ ପ୍ରିୟ ସଜ୍ଜନ, ଭଗବାନ କୃଷ୍ଣ କହିଲେ ଏଇ ଗୋଟେ କଥା କହି ଖପିକିଣା ନେଇ ପଡ଼ିଲେ କେଉଁଠି, କାଳନ୍ଦୀ ହ୍ରଦ ଭିତରୁ ଡେଇଁ ପଡ଼ିଲେ। କହିଲେ ତୁମେମାନେ ଗୋପୀ ଗୋପାଳମାନେ ତୁମେ ଅପେକ୍ଷା କର। ସମସ୍ତେ ହୋ ହାଲ୍ଲା କଲେ, କହିଲେ କ'ଣ ହେଲା କ'ଣ ହେଲା କହି ସମସ୍ତେ ମନ ଦୁଃଖ କଲେ, କେମିତି ଆମେ କ'ଣ କରିବୁ, କୁଆଡ଼େ ଗଲା, ବହୁତ ମନ ଦୁଃଖ କଲେ। କଥା ଯାଇକି ନନ୍ଦରାଣୀଙ୍କ ପାଖରେ ପହଞ୍ଚିଲା, କିଏ ଯଶୋଦାଙ୍କ ପାଖରେ ପହଞ୍ଚିଲା। ନନ୍ଦ ଯାଇକି ତାଙ୍କ ପତ୍ନୀ ଯିଏ ରାଣୀ ଯିଏ ଅଛନ୍ତି ଯଶୋଦା, ଯଶୋଦାଙ୍କ ପାଖରେ କହିଲେ। ସିଏ କାନ୍ଦିକି ଅଚେତ ହେଇକି ପଡ଼ିଗଲେ, ମୋ କାହ୍ନା କୁଆଡ଼େ ଗଲା, ମୋ କାହ୍ନା କୁଆଡ଼େ ଗଲା କହି କାନ୍ଦିଲେ। ଇଏ ପୁତ୍ରର ମୋହରେ ସେ କଥା କହୁଛନ୍ତି। କୃଷ୍ଣ ଯେତେବେଳେ ଭିତରୁ ଯାଇଛନ୍ତି, କାଳିଆ ନାଗ ଦେଖିକି ତାଙ୍କୁ କାମୁଡ଼ିବା ପାଇଁ ଗୋଡ଼ିଲା, ଧରିଲେ ଲାଙ୍ଗୁଡ଼କୁ। ଏମିତି ଗଲେ ଧୀରେ ଧୀରେ ଯାଇକି ତା ମୁଣ୍ଡ ଉପରେ ଯାଇକି ବସି ପଡ଼ିଲେ, ନାଚିଲେ, ଏମିତି ତା ମୁଣ୍ଡ ଉପରେ ନାଚିଲେ। ଜାଣିପାରିଲା ଯେ ଇଏ ମୋଠାରୁ ମଧ୍ୟ ଆହୁରି ଚତୁର, କିଏ ତମେ? ପ୍ରଭୁ ମୋତେ କ୍ଷମା କର, ମୁଁ ଭୟରେ ଆସିକି ରହିଛି କାଳନ୍ଦୀ ହ୍ରଦରେ, ମୋତେ ତୁମେ ବଞ୍ଚାଅ, ମୋତେ ଗରୁଡ଼ ମାରି ପକେଇବ, ତୁମେ ମୋତେ ରକ୍ଷା କର। କହିଲେ ଗରୁଡ଼ ହେଉଛି ମୋର ବାହନ, ସେ ତୋତେ ମାରିବ ନାହିଁ, ମୁଁ ମୋ ତୋ ମସ୍ତକ ଉପରେ ମୋର ପାଦ ଚିହ୍ନ ଦେଉଛି, ତୁ ଯେଉଁଠି ଯିବୁ ତୋତେ ଗରୁଡ଼ ଯେତେବେଳେ ଦେଖିବ ମୋର ପାଦ ଚିହ୍ନ ଅଛି, ତୋତେ ସେତେବେଳେ ଆଉ ମାରିବ ନାହିଁ। ଏଠି ଆଉ ଗୋଟେ କଥା ଆସିଲା, କ'ଣ ଆମେ ସମସ୍ତେ ପ୍ରତିଦିନ ଆପଣଙ୍କ ଘରେ ମଧ୍ୟ ପିଲାମାନଙ୍କୁ ଟିକେ ଟିକେ ତିଳକ କରିବେ। ତିଳକର ଅର୍ଥ କ'ଣ ନା, ପ୍ରଭୁଙ୍କର ପାଦ ଚିହ୍ନ, ପ୍ରଭୁଙ୍କର ମନ୍ଦିର, ଇଏ ହେଇଯିବ ପ୍ରଭୁଙ୍କର ଚିହ୍ନ। ସେଠି କ'ଣ, କିଏ? ସେ କାଳ ମଧ୍ୟ ତୁମକୁ ଭୟ କରିବ, କାଳର ପ୍ରଭାବ ତୁମ ଉପରେ ପଡ଼ିବ ନାହିଁ। ତେଣୁ ତୁମେ ମଧ୍ୟ ପ୍ରଚେଷ୍ଟା କରିବ ଟିକେ ତିଳକ କରିବା ପାଇଁ, ଟୋପାଏ ନହେଲେ ତିନି ଟପା ବିନ୍ଦୁ ମୁଣ୍ଡରେ, ତିନି ଏକ ଦୁଇ ତିନି, ତିନି ଟପା ବିନ୍ଦୁ ମଧ୍ୟ ଲଗାଇବା ପାଇଁ। କାହିଁକି ଏଠି ତ୍ରିକୁଟ ରହିଛନ୍ତି, ଏଠି କଟକମାଲି ଗ୍ଲାଣ୍ଡ ରହିଛି, ଏଠି ବିଜ୍ଞାନ ମଧ୍ୟ କହୁଛି ଏଇଠି ଯେଉଁଭଳି ରସକ୍ଷରଣ ହୁଏ ଆମେ ସେଇଭଳି ଭାବରେ ଆନନ୍ଦ ପାଉ। ତେଣୁ ପ୍ରିୟ ସଜ୍ଜନ, ଏଇ ତ୍ରିକୁଟରେ ଆପଣ ଟିକିଏ ବିନ୍ଦୁ ଟିକିଏ ଲଗାଇବେ। ଏବଂ ଏଠି ଗୋପୀ ଗୋପାଳମାନେ ଆନନ୍ଦ ହେଲେ, କହିଲେ ଆ ହା ହା, କେତେବେଳେ ଆନନ୍ଦ, ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଲେ। ସେ ସର୍ପ ଉପରେ ବସିକି ଭଗବାନ ଏଠି ନୃତ୍ୟ କଲେ, ଭଗବାନ ନୃତ୍ୟ କରିବା ପରେ ସମସ୍ତେ ଦେଖି ଖୁସି ହେଇଗଲେ, ଦେବତାମାନେ ଖୁସି ହେଲେ। ଇଏ ହେଉଛି ଭଗବାନଙ୍କର ଲୀଳା, ଖେଳନ୍ତି ବେନି ଭୁଜ ତାଡ଼ି ଶବଦ ମେଘ ଘଡ଼ଘଡ଼ି, ମେଘ ଘଡ଼ଘଡ଼ି ଗର୍ଜନ କଲା ଭଳି ନାଚିଲେ। ଏବଂ ଏଠି ଉଦ୍ଧାର କରିଦେଲେ ତାଙ୍କ ମସ୍ତକ ଉପରେ କାଳନ୍ଦୀ ନାଗ ବୋଲି କୁହାଗଲା, କିନ୍ତୁ କାଳନ୍ଦୀ ହ୍ରଦରେ ରହୁଥିଲେ ବୋଲି କାଳନ୍ଦୀ ନାଗ ହେଇଗଲେ। ତାଙ୍କ ମସ୍ତକ ଉପରେ ପ୍ରଭୁଙ୍କର କଠୋ ଚିହ୍ନ ରହିଗଲା। ସେଠୁ ଆସିଲେ, ମାଆଙ୍କ ପାଖରେ ବସିଲେ ଏବଂ ମାଆଙ୍କୁ ବୁଝେଇଲେ, ଇଏ ହେଉଛି କ'ଣ, ମାଆ ତୁମେ ବ୍ୟସ୍ତ ହୁଅ ନା, ମୁଁ ପରା ଅଛି ତୁମ ସହିତ। ସେଇଭଳି ଭାବରେ ଆଜିର ସମାଜ ଭିତରେ ଆମେ ସମସ୍ତେ ପ୍ରଚେଷ୍ଟା କରିବା କିଛି ଭଲ କାମ କରିବା ପାଇଁ। ଏଇ ଭଲ କାମ ହିଁ ଆମ ପାଇଁ କୀର୍ତ୍ତି ହେଇକି ଜନ୍ମ ଜନ୍ମାନ୍ତର ପାଇଁ ରହିଯିବ। ଆମେ ତାକୁ ହିଁ ସାଇତି କରି ଆର ଜନ୍ମକୁ, ତା'ପର ଜନ୍ମକୁ ଆମେ ନେଇକି ଯିବା। ତେଣୁ ପ୍ରିୟ ସଜ୍ଜନ, କଥାକୁ ଏମିତି ରଖିବା, କାଲି ସକାଳ 6 ଘଟିକାରେ ପୁଣି ଆରମ୍ଭ କରିବା।
ତେବେ ଆମେ ଆନନ୍ଦରେ କହି ଉଠିବା ଜୟ ଶିଶୁ ଅନନ୍ତ ରାଜା ରାମ ଜୟ ସତ୍ୟ ସନାତନ କଳ୍କି ରାମ ଜୟ ଶିଶୁ ଅନନ୍ତ ରାଜା ରାମ ଜୟ ସତ୍ୟ ସନାତନ କଳ୍କି ରାମ ଜୟ ଶିଶୁ ଅନନ୍ତ ରାଜା ରାମ ଜୟ ସତ୍ୟ ସନାତନ କଳ୍କି ରାମ ଜୟ ଶିଶୁ ଅନନ୍ତ ରାଜା ରାମ ଜୟ ସତ୍ୟ ସନାତନ କଳ୍କି ରାମ ଜୟ ଶିଶୁ ଅନନ୍ତ ରାଜା ରାମ ଜୟ ସତ୍ୟ ସନାତନ କଳ୍କି ରାମ ଜୟ ଶିଶୁ ଅନନ୍ତ ରାଜା ରାମ ଜୟ ସତ୍ୟ ସନାତନ କଳ୍କି ରାମ ଜୟ ଶିଶୁ ଅନନ୍ତ ରାଜା ରାମ ଜୟ ସତ୍ୟ ସନାତନ କଳ୍କି ରାମ ଜୟ ଶିଶୁ ଅନନ୍ତ ରାଜା ରାମ ଜୟ ସତ୍ୟ ସନାତନ କଳ୍କି ରାମ।